ଗୁଞ୍ଜିବାଡ଼ର ଯେଉଁ ଜାଗାରେ ଆମେ ଆସି ପହଞ୍ଚିଛୁ, ଆପଣ ମୋ ପଛପଟେ ଯେଉଁ ଦେଖୁଛନ୍ତି ଝୁଲା ପୋଲ, ଇଏ ହେଉଛି ଏ ଅଞ୍ଚଳର ବିକାଶର ସାକ୍ଷୀ। 2021 ହେଲା, ରାସ୍ତା ହେଲା ନାହିଁ କି ସେତୁ ହେଲା ନାହିଁ। ପ୍ରଶାସନକୁ ଜଣେଇଲୁ ଆମ ଜୁତା ସରି ଯାଇଛି ଆଜ୍ଞା। କିଏ 5 ଦେଲା, କିଏ 25 ଦେଲା। 2017 ମସିହାରେ ଆକୁ ଆରମ୍ଭ କଲୁ, ଅନ୍ୟ ଆମକୁ 3 ମାସ ଲାଗିଲା। କେତେ ଦିନ ରହିବ ଏଇ ଆମର ନିଜ ତିଆରି ପୋଲଟା? ଲୋକପ୍ରତିନିଧିମାନଙ୍କର ନୁହଁ, ବିଜୁ ଜନତା ଦଳଙ୍କର କର୍ମୀମାନଙ୍କର ବିକାଶ ହିଁ ପ୍ରଶାସନ ଚାହୁଁଛି ବୋଲି ମୁଁ ନିଶ୍ଚିତ ରୂପେ ଦୃଢ଼ତାର ସହିତ କହିବି। ଶିକ୍ଷକ ଯାଇପାରୁନାହାନ୍ତି, ସେ କଥା ସରକାର ସ୍ପିକର କରୁନାହିଁ କାହିଁକି? ତାର ସୁରକ୍ଷା ପାଇଁ ସ୍କୁଲ ବନ୍ଦ କରିଛନ୍ତି, ପିଲାଙ୍କର ସୁରକ୍ଷା ପାଇଁ ସ୍କୁଲ ବନ୍ଦ କରିନାହାନ୍ତି। ଏଠିକି ଆସିକି ପିଲାମାନଙ୍କୁ ଜଗି ଆଉଛୁ, ଆଉ ଥରେ ନେଉଛୁ। ଯେଉଁ ପର୍ଯ୍ୟନ୍ତ ଆମ ଗାଁକୁ ରାସ୍ତା ହେଇନାହିଁ, ଆମେ ସରକାରଙ୍କୁ ସେ ପର୍ଯ୍ୟନ୍ତ ଛାଡ଼ିବା ନାହିଁ।